हेलो फ्रेंड्स, नमस्कार। संकल्प चैनल आपण समस्तंको स्वागत जणउछि। आज आउ थरे मु आपणक पई पांच गोटी जॉब अपडेट्स नै कासी, चालंतु आरंभ करबा। सर्वप्रथम अछि ओपीएससी रिक्रूटमेंट 2019 386 वैकेंसीज फॉर असिस्टेंट एग्जीक्यूटिव इंजीनियर पोस्ट, अप्लाई ऑनलाइन फ्रॉम 7 जून। ओडिशा पब्लिक सर्विस कमीशन हैज इनवाइटेड एप्लीकेशंस फॉर रिक्रूटमेंट टू द पोस्ट ऑफ असिस्टेंट एग्जीक्यूटिव इंजीनियर इन सिविल एंड मैकेनिकल डिपार्टमेंट। इंटरेस्टेड कैंडिडेट्स कैन अप्लाई टू द पोस्ट थ्रू द प्रेस्क्राइब फॉर्मेट ऑन और बिफोर 6 जुलाई 2019। इतने इंपोर्टेंट डेट अच्छी ओपनिंग डेट फॉर सबमिशन ऑफ ऑनलाइन एप्लीकेशन 7 जून 2019 आरंभ होती। लास्ट डेट फॉर सबमिशन ऑफ एप्लीकेशन 6 जुलाई 2019 रहिबो। ओपीएससी वैकेंसी कौन अच्छी? असिस्टेंट एग्जीक्यूटिव इंजीनियर सिविल 353 पोस्ट अच्छी, बहुत सारा पोस्ट अच्छी। आपण जदि असिस्टेंट एग्जीक्यूटिव इंजीनियर सिविल अच्छा ताले आपण अप्लाई कर पारंती। असिस्टेंट एग्जीक्यूटिव इंजीनियर मैकेनिकल 33 पोस्ट अच्छी। एथिरे एलिजिबल क्राइटेरिया कौन अच्छे जाणनेवा? एजुकेशन क्वालिफिकेशन आपको, कैंडिडेट शुड हैव ए डिग्री इन रेलेवेंट सब्जेक्ट फ्रॉम ए रिकॉग्नाइज्ड यूनिवर्सिटी एंड ही सी मस्ट बी एन एसोसिएटेड मेंबर ऑफ द इंस्टीट्यूशन ऑफ इंजीनियर्स ऑफ इंडिया इन सिविल मैकेनिकल। आपणकर एथिरे एज रहिबो 21-32 वर्ष। एज रिलैक्सेशन फॉर रिजर्व कैंडिडेट्स एज पर गवर्नमेंट नॉर्म्स रहिबो। तापर हाउ टू अप्लाई ओपीएससी रिक्रूटमेंट 2019। इंटरनेशनल कैंडिडेट्स कैन अप्लाई टू द पोस्ट थ्रू द ऑनलाइन मोड ऑन और बिफोर 6 जुलाई 2019। आफ्टर सबमिटिंग द ऑनलाइन एप्लीकेशन द कैंडिडेट्स आर रिक्वायर्ड टू टेक ए प्रिंट आउट ऑफ द फाइनली सबमिटेड ऑनलाइन एप्लीकेशन फॉर मोर डिटेल्स। आपण ऑनलाइन अप्लाई कला परे तार गोटे प्रिंट आउट नेकी आपण पाखरे रखिया पडे, जतले समान रिक्रूटमेंट पय डाकिबे सेतले ताको प्रोड्यूस करिया पडिवो। एप्लीकेशन फी फॉर असिस्टेंट एग्जीक्यूटिव इंजीनियर पोस्ट होउछि जनरल पय 500 रखाय छि, एससी एसटी पीडब्ल्यू पय नो फीस अच्छी। आर नोटिफिकेशन टा मु लिंक रे दे दीजिए, वीडियो लिंक रे ताको क्लिक करके आपण डिटेल्स रे पढ़ी पारे। जदि आप एलिजिबल अच्छा ताल अप्लाई करेंगे, नहल ताको क्विट करेंगे। नेक्स्ट हूँ आपंकर आईसीएमआर एनआईई चेन्नई रिक्रूटमेंट 2019 फॉर अकाउंट ऑफिसर एंड एलडीसी पोस्ट लॉयर डिविजन क्लर्क पर एप्लीकेशन इनवाइट कराई। नेशनल इंस्टीट्यूट ऑफ एपिडेमियोलॉजी हैज इनवाइटेड applications for the account officer and LDC post. The eligible candidates can send their application on or before 24 June 2019. इतने notification details दिया है जो इतने देख पाओ चुन्दे इतने लिखा है जो तारा advertisement number टा important date अच्छे आपन करो last date submission अच्छे 24 June 2019। आपन करो इतने जो vacancies बार ची account officer पे गुटे अच्छे lower division पे गुटे post रखा जाए ची। इतने अकाउंट ऑफिसर पे 3 years बैचलर डिग्री इन एनी डिसिप्लिन फ्रॉम ए रिकॉग्नाइज्ड यूनिवर्सिटी रखाई। 5 years रेगुलर सर्विस एज असिस्टेंट इन जीपी ₹4200 इंक्लूडिंग 2 years वर्किंग एक्सपीरियंस इन फाइनेंस अकाउंट्स रखा जाए। डिजायरेबल आपणकर वर्किंग नॉलेज ऑफ एमएस ऑफिस एंड अकाउंट्स सॉफ्टवेयर आपको जनाथिबा दरकार। लोअर डिविजन क्लर्क पे कौन अच्छी? 12th क्लास पास और इक्विवेलेंट क्वालिफिकेशन फ्रॉम ए रिकॉग्नाइज्ड बोर्ड और यूनिवर्सिटी। टाइपिंग स्पीड ऑफ 35 वर्ड्स पर मिनट इन इंग्लिश ऑन कंप्यूटर आपको आसुवा दरकार। पे लेवल इन 7 CPC आपंकर अकॉर्डिंग टू 7 CPC आपंकर पे लेवल रहिबो। अकाउंट ऑफिसर पे लेवल 7 CPC अनुसार आपंकर जो रुपीस रहिबो 44,900 नै कि 1,42,400 पजन रहिबो। आ लोअर डिविजनल क्लर्क पय आपंकर पे लेवल 2 रहिबो अकॉर्डिंग टू 7 CPC आपंकर एथरे पे रहिबो 19,900 नै कि 63,200 पर्यंत आपणकर पे लिमिट रहिबो। तापर एज लिमिट आपणकर रखाई छि अकाउंट ऑफिसर नॉट एक्सीडिंग 32 years, लोअर डिविजनल क्लर्क पय 18-27 वर्ष रखाई छि। हाउ टू अप्लाई फॉर एनआईई चेन्नई जॉब्स 2019। इंटरेस्टेड कैंडिडेट्स कैन डाउनलोड द एप्लीकेशन फॉर्म फ्रॉम द वेबसाइट www.icmr.nic.in। आर मु लिंक टा दे दीजि डिस्क्रिप्शन, ताको क्लिक करके आपण ए वेबसाइट को जाई परिवे। तार नोटिफिकेशन दे दीजिए, ताको डिटेल्स आपण पढ़ी जदि आप एलिजिबल अच्छा आपण अप्लाई करें। ये लिखाई सबमिटेड अलोंग विथ सपोर्टिंग सर्टिफिकेट्स एंड टेस्टिमोनियल ड्यूली अटेस्टेड बाय सेल्फ टू द डायरेक्टर आईसीएमआर नेशनल इंस्टीट्यूट ऑफ एपिडेमियोलॉजी 2nd मेन रोड तमिलनाडु हाउसिंग बोर्ड अय्यप्पा चेन्नई 600077 विथ सुपरस्क्राइबिंग एज नेम ऑफ द पोस्ट इन द एनवेलप एंड सेंड ऑन बिफोर 24 June 2019। एटा ऑफलाइन आपनको आर ऑफलाइन आपनको एप्लीकेशन पठाय पडिवो। ए जो एड्रेस दिया छै इथरे आपन एनवेलप रे ना एड्रेस लिखि आपन पठाय पाइयो। डिटेल जानिबा पई आपन नोटिफिकेशन पढ़ी परिवे। तापरे पटना हाई कोर्ट रिक्रूटमेंट 2019। अप्लाई ऑनलाइन फॉर 131 पर्सनल असिस्टेंट पोस्ट बिफोर
11 June 2000 କୁହାଯାଇଛି। ହାଇକୋର୍ଟ ଅଫ୍ ଜୁଡିକେଚର ଏଟ୍ ପାଟନା ପାଟନା ହାଇକୋର୍ଟ ହେଜ୍ ଇନଭାଇଟେଡ୍ ଆପ୍ଲିକେସନ୍ ଫର୍ ରିକ୍ରୁଟମେଣ୍ଟ ଟୁ ଦ ପୋଷ୍ଟ ଅଫ୍ ପର୍ସନାଲ ଆସିଷ୍ଟାଣ୍ଟ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ କ୍ୟାନ୍ ଆପ୍ଲାଏ ଟୁ ଦ ପୋଷ୍ଟ ଥ୍ରୁ ଦ ପ୍ରେସ୍କ୍ରାଇବ୍ ଫର୍ମେଟ୍ ଅନ୍ ଅର୍ ବିଫୋର 11 June 2019। ଇମ୍ପୋର୍ଟାଣ୍ଟ ଡେଟ୍ ରଖାଯାଇଛି, ଓପନିଂ ଡେଟ୍ ଫର୍ ସବମିସନ୍ ଅଫ୍ ଅନ୍ଲାଇନ୍ ଆପ୍ଲିକେସନ୍ 22 May 2019 ରଖାଯାଇଛି। ଲାଷ୍ଟ ଡେଟ୍ ଫର୍ ସବମିସନ୍ ଅଫ୍ ଆପ୍ଲିକେସନ୍ 11 June 2019 ରଖାଯାଇଛି। ପାଟନା ହାଇକୋର୍ଟ ଭେକେନ୍ସି ଡିଟେଲ୍ସ, ପର୍ସନାଲ ଆସିଷ୍ଟାଣ୍ଟ 131 ପୋଷ୍ଟ ଅଛି ଏଥିରେ। ଏଲିଜିବିଲିଟି କ୍ରାଇଟେରିଆ ଫର୍ ପର୍ସନାଲ ଆସିଷ୍ଟାଣ୍ଟ ପୋଷ୍ଟ କ'ଣ କ'ଣ ଅଛି, ବ୍ୟାଚଲର ଡିଗ୍ରୀ ଇନ୍ ଏନି ଫାକଲ୍ଟି ଅର୍ ଇଟ୍ସ ଏକ୍ୱିଭାଲେଣ୍ଟ ଫ୍ରମ୍ ଏ ରିକଗ୍ନାଇଜ୍ ୟୁନିଭର୍ସିଟି, ସାର୍ଟିଫିକେଟ୍ ଅଫ୍ ଇଂଲିଶ ସର୍ଟ ହ୍ୟାଣ୍ଡ ଆଣ୍ଡ ଇଂଲିଶ ଟାଇପିଂ ଫ୍ରମ୍ ଏନ୍ ଇନ୍ଷ୍ଟିଟ୍ୟୁସନ୍ ରିକଗ୍ନାଇଜ୍ ରେଜିଷ୍ଟର୍ଡ ବାଇ ଅର୍ ୱିଥ୍ ଦ ଗଭର୍ଣ୍ଣମେଣ୍ଟ ଇଜ୍ ରିକ୍ୱାର୍ଡ଼। ଆପଣଙ୍କୁ ଗୋଟିଏ ବ୍ୟାଚଲର ଡିଗ୍ରୀ ହେଇଥିବାର ଦରକାର, କିଛି ବି କୌଣସି ବି ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ରୁ ଆପଣଙ୍କୁ ସର୍ଟ ହ୍ୟାଣ୍ଡ ଆସୁଥିବା ଦରକାର, ଟାଇପିଂ ଆସୁଥିବା ଦରକାର, ସେଇଟା ବି ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର ରିକଗ୍ନାଇଜ୍ଡ ଇନ୍ଷ୍ଟିଟ୍ୟୁସନ୍ରୁ। ତାପରେ ଏଥିରେ ଏଜ୍ ଲିମିଟ୍ ରଖାଯାଇଛି, 21 to 35 ବର୍ଷ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ଫର୍ ରିଜର୍ଭ କାଟେଗୋରି କ୍ୟାଣ୍ଡିଡେଟ୍ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ରଖାଯାଇଛି। ହାଉ ଟୁ ଆପ୍ଲାଏ ଫର୍ ପାଟନା ହାଇକୋର୍ଟ ରିକ୍ରୁଟମେଣ୍ଟ 2019, କେମିତି ଆପ୍ଲାଏ କରିବେ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ କ୍ୟାନ୍ ଆପ୍ଲାଏ ଟୁ ଦ ପୋଷ୍ଟ ଥ୍ରୁ ଦ ଅନ୍ଲାଇନ୍ ମୋଡ୍ ଅନ୍ ଅର୍ ବିଫୋର 11 June 2019 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଅନ୍ଲାଇନ୍। ଆଫ୍ଟର ସବମିଟିଂ ଦ ଅନ୍ଲାଇନ୍ ଆପ୍ଲିକେସନ୍ ଦ କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାର୍ଡ ଟୁ ଟେକ୍ ପ୍ରିଣ୍ଟ ଆଉଟ୍ ଅଫ୍ ଦ ଫାଇନାଲି ସବମିଟେଡ୍ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ ମୋର୍ ଡିଟେଲ୍ସ। ଆପଣ ଯେତେବେଳେ ଆପ୍ଲାଏ କରିଦେବେ ଅନ୍ଲାଇନ୍, ତାପରେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ରଖିବାକୁ ପଡ଼ିବ, ସେ ଯେଉଁ ଆପ୍ଲାଏ କରିଥିବେ ତା'ର ଆଡ଼ମିଟ୍ କାର୍ଡ଼ର, ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ତା'ର ପ୍ରିଣ୍ଟ ଆଉଟ୍ କରିକି ରଖିବାକୁ ପଡ଼ିବ। ଏକ୍ଜାମିନେସନ୍ ଫି ଫର୍ ପର୍ସନାଲ ଆସିଷ୍ଟାଣ୍ଟ ପୋଷ୍ଟ କ'ଣ ରଖାଯାଇଛି, ଜେନେରାଲ ବିସି ଇବିସି ପାଇଁ 700 ରଖାଯାଇଛି, ଏସ୍ସି ଏସ୍ଟି ପାଇଁ 300 ରଖାଯାଇଛି, ପିଏଚ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹175 ରଖାଯାଇଛି। ଆପଣଙ୍କୁ ଏଥିରେ PDF ଯେଉଁଗୁଡ଼ା ଅଛି ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ଟା, ତା'ର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ତାକୁ କ୍ଲିକ୍ କରିକି ଆପଣ ପୁରା ଡିଟେଲ୍ସରେ ପଢ଼ିପାରିବେ। ଯଦି ଆପଣ ଏଲିଜିବଲ୍ ଅଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ ଏଥିରେ ଭ୍ୟାକେନ୍ସି ବାହାରିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜବ୍ 2019, ଅନ୍ 25/5/2019 ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆନାଉନ୍ସଡ୍ ଜବ୍ ନୋଟିଫିକେସନ୍ ଟୁ ହାୟର କ୍ୟାଣ୍ଡିଡେଟ୍ସ ହୁ କମ୍ପ୍ଲିଟେଡ୍ ଏନି ଗ୍ରାଜୁଏଟ୍ସ BSc ଫର୍ ଦ ପୋଜିସନ୍ ଅଫ୍ ଜୁନିୟର କ୍ଲର୍କ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଏଥିରେ ଇନଭାଇଟ୍ସ କରାଯାଇଛି ଆପ୍ଲିକେସନ୍, ଜୁନିୟର କ୍ଲର୍କ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଏଥିରେ କୁହାଯାଇଛି, ରିକ୍ରୁଟମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ କଣ୍ଟ୍ରାକ୍ଚୁଆଲ ନନ୍ ଟିଚିଂ ଷ୍ଟାଫ୍ ଇନ୍ ଅପଗ୍ରେଡେଡ୍ ହାଇ ସ୍କୁଲ୍ସ ଟୁ ହାୟର ସେକେଣ୍ଡାରୀ ସ୍କୁଲ୍ସ ପ୍ଲସ୍ ଟୁ ସାଇନ୍ସ ଅଣ୍ଡର STSC ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଇନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଏଥିରେ ରିକ୍ରୁଟମେଣ୍ଟ କରାଯିବ। ଇମ୍ପୋର୍ଟାଣ୍ଟ ଡେଟ୍ ରଖାଯାଇଛି, ଡେଟ୍ ଅଫ୍ ସବମିସନ୍ ଅନ୍ଲାଇନ୍ ଆପ୍ଲିକେସନ୍ ଆପଣ 25 May 2019 ସୁଦ୍ଧା ଆରମ୍ଭ ହୋଇଯାଇଛି, 25 May 2000 ସୁଦ୍ଧା ଅନ୍ଲାଇନ୍ ଆପ୍ଲିକେସନ୍। ଲାଷ୍ଟ ଡେଟ୍ ଫର୍ ସବମିସନ୍ ଅଫ୍ ଆପ୍ଲିକେସନ୍ 24 June 2019 ରହିବ। ଭେକେନ୍ସି ଡିଟେଲ୍ସ, ଜୁନିୟର କ୍ଲର୍କ 12 ପୋଷ୍ଟ ରଖାଯାଇଛି ଜୁନିୟର କ୍ଲର୍କ ପାଇଁ। ଆପଣଙ୍କର ଏଥିରେ ଏଜ୍ ରଖାଯାଇଛି 21 to 35 ବର୍ଷ। ଆପଣଙ୍କର ସାଲାରୀ ରହିବ ଏଥିରେ 5200 ପର୍ ମନ୍ଥ ରହିବ। ଆପ୍ଲିକେସନ୍ ଫି ଏସ୍ସି ଏସ୍ଟି PW ପାଇଁ କିଛି ରଖାଯାଇନି, ଅଦର୍ସ ପାଇଁ 300 ରଖାଯାଇଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ 13 ପୋଷ୍ଟ ରଖାଯାଇଛି, ଏଥିରେ ଆପଣଙ୍କର ଏଜ୍ ରହିବ 21 to 32 ବର୍ଷ। ସାଲାରୀ ରଖାଯାଇଛି 9300 ପର୍ ମନ୍ଥ। ଆପ୍ଲିକେସନ୍ ଫି ଏସ୍ସି ଏସ୍ଟି PW2 ପାଇଁ ନିଲ୍ ରଖାଯାଇଛି, ଅଦର୍ ପାଇଁ 300 ରଖାଯାଇଛି। ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍ ହେଭିଂ କମ୍ପ୍ୟୁଟର ନଲେଜ୍, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ହେଭିଂ ଫିଜିକ୍ସ କେମିଷ୍ଟ୍ରି ବଟନି ଜୁଲୋଜି ଅନର୍ସ ରଖାଯାଇଛି, PCM ୱିଥ୍ ଫାଷ୍ଟ ଡିଭିଜନ୍ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି ରଖାଯାଇଛି। ଯଦି ଆପଣ ଏହିସବୁ ଆପଣଙ୍କର କ୍ୱାଲିଫିକେସନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଅନ୍ଲାଇନ୍। ଏଜ୍ ରିଲାକ୍ସେସନ୍ ଫର୍ ରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ହିସାବରେ ରଖାଯାଇଛି। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ ପ୍ରୋସିଜର୍ କରାଯିବ। ହାଉ ଟୁ ଆପ୍ଲାଏ, ଦ ଆପ୍ଲିକେସନ୍ ଫର୍ମ ଡ୍ୟୁଲି ଫିଲ୍ଡ ବାଇ ଦ ଆପ୍ଲିକାଣ୍ଟ ଇନ୍ ହିଜ୍ ହର୍ ଓନ୍ ହ୍ୟାଣ୍ଡ ରାଇଟିଂ ଇନ୍ କ୍ୟାପିଟାଲ ଲେଟର ୟୁଜିଂ ବଲ୍ ପଏଣ୍ଟ ପେନ୍ ଅର୍ ବ୍ଲୁ ବ୍ଲାକ୍ କଲର୍ ଇଙ୍କ୍ ଆଲଙ୍ଗ୍ ୱିଥ୍ ଦ ରିକ୍ୱାର୍ଡ ଡକ୍ୟୁମେଣ୍ଟ ଇନ୍ ଏନ୍ ଏନ୍ଭଲପ୍ ସୁପରସ୍କ୍ରାଇବ୍ ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ କଣ୍ଟ୍ରାକ୍ଚୁଆଲ ସୁଡ୍ ରିଚ୍ ଦ ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ୱେଲ୍ଫେୟାର ଅଫିସର ମୟୂରଭଞ୍ଜ ମୁରାବାଡ଼ି ଭଞ୍ଜପୁର ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ପିନ୍ ନମ୍ବର 757002 24/6/2019। ଆପଣଙ୍କୁ ଅଫ୍ଲାଇନ୍ ରାଇତରେ ପଠାଇବାକୁ ପଡ଼େ, ମୁଁ ଅନ୍ଲାଇନ୍ କହିଥିଲି, ଅନ୍ଲାଇନ୍ ନାହିଁ, ଅଫ୍ଲାଇନ୍ରେ ଆପଣଙ୍କୁ ଆପ୍ଲିକେସନ୍ରେ ଆଡ୍ରେସ୍ ଲେଖିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ଅନ୍ ଅର୍ ବିଫୋର 5 ସୁଦ୍ଧା ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି ଏଥିରେ ପହଞ୍ଚିବାକୁ ପଡ଼ିବ। ଦ ଆପ୍ଲିକେସନ୍ ରିସିଭ୍ଡ ଆଫ୍ଟର ଲାଷ୍ଟ ଡେଟ୍ ୱିଲ୍ ନଟ୍ ବି କନ୍ସିଡର୍ଡ ବୋଲି କୁହାଯାଇଛି। ଦ ଅଥରିଟି ୱିଲ୍ ନଟ୍ ବି ରେସ୍ପନ୍ସିବଲ୍ ଫର୍ ଏନି ପୋଷ୍ଟାଲ ଡିଲେ। ତାପରେ କ'ଣ ଅଛି, RMRC ଜବ୍। RMRC ହେଉଛି ଆପଣଙ୍କର ରିଜିଓନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର, ଭୁବନେଶ୍ୱରରେ ଅଛି। ଏଥିରେ 11 ରିସର୍ଚ୍ଚ ଆସିଷ୍ଟାଣ୍ଟ ମଲ୍ଟିଟାସ୍କିଂ ଷ୍ଟାଫ୍ ଭ୍ୟାକେନ୍ସି ଫର୍ ଏନି ଗ୍ରାଜୁଏଟ୍
ଟ୍ୱେଲ୍ଥ ପବ୍ଲିଶଡ୍ ଅନ୍ 25/5/2019 ଆପଣ ଗ୍ରାଜୁଏଟ୍ ଯେକୌଣସି ଗ୍ରାଜୁଏଟ୍ ଯିଏ ବି ଅଛନ୍ତି କମର୍ସ ସାଇନ୍ସ ଆର୍ଟ୍ସ ତରଫରୁ ଯିଏ କରିଛନ୍ତି ଆଉ ଯେଉଁମାନେ ଟ୍ୱେଲ୍ଥ ପାସ୍ କରିଛନ୍ତି ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଭେକେନ୍ସି 1 ଅଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ଏନି ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଗୋଟେ ପୋଷ୍ଟ ଅଛି ସାଲାରୀ 30,000 ପର୍ ମନ୍ଥ ରଖାଯାଇଛି। ଏକ୍ସପିରିଏନ୍ସ ଏଥିରେ ଚାହୁଁଛନ୍ତି ସେମାନେ ଗୋଟେରୁ 2 ବର୍ଷ ରହିଥିବା ଦରକାର। ଜବ୍ ଲୋକେସନ୍ ଆପଣଙ୍କର ଭୁବନେଶ୍ୱର ରଖାଯାଇଛି। ୱାକିଂ ଡେଟ୍ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି 10/6/2019। ଆପଣଙ୍କର ଏଥିରେ ଯେଉଁ କ୍ୱାଲିଫିକେସନ୍ ରଖାଯାଇଛି ଦ ପ୍ରୋଜେକ୍ଟ ଏଣ୍ଟାଇଟେଡ୍ ପିରିୟଡିକ୍ ଇଭାଲ୍ୟୁଏସନ୍ ଅଫ୍ ଦମନ୍ ଟୁ ଇନଫର୍ମ ଦ ଇଫେକ୍ଟିଭନେସ୍ ଅଫ୍ ମାଲେରିଆ ଏଲିମିନେସନ୍ ଷ୍ଟ୍ରାଟେଜି ଅଫ୍ ଇନ୍ ଦ ଷ୍ଟେଟ୍ ଓଡ଼ିଶା। ଷ୍ଟେଟ୍ ଓଡ଼ିଶାରେ ଗୋଟେ ପ୍ରୋଜେକ୍ଟ ରଖାଯାଇଛି, ସେଥିପାଇଁ ଏଇଟା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରଖାଯାଇଛି ମାଷ୍ଟର୍ ଇନ୍ ପବ୍ଲିକ୍ ହେଲ୍ଥ ଦୋଜ୍ ହୁ ହାଭ୍ ଆପିୟର୍ଡ ଅର୍ ପାସ୍ଡ ଆଉଟ୍ ୱିଥ୍ ୱାର୍କିଂ ଏକ୍ସପିରିଏନ୍ସ ଇନ୍ ବାୟୋଷ୍ଟାଟିକ୍ସ ପ୍ରଫିସିଏନ୍ସି ଇନ୍ ଷ୍ଟାଟିଷ୍ଟିକାଲ୍ ସଫ୍ଟୱେର୍ ଆର୍ ଆଣ୍ଡ ଫେମିଲିଆରିଟି ୱିଥ୍ ଦ ଡିସ୍କ୍ରିପ୍ଟିଭ୍ ଟେବୁଲ୍ ଆଣ୍ଡ ଚାର୍ଟସ୍ ଆଣ୍ଡ ରିଗ୍ରେସନ୍ ମଡ଼େଲ। ଆପଣଙ୍କର ଏଥିରେ ପିରିୟଡ୍ 2 ଇୟର୍ସ ରଖାହେଇଛି, ଏଥିରେ ଆପଣଙ୍କର ରହିବ ଜବ୍ ଏଜ୍ ରଖାହେଇଛି 30 ଇୟର୍ସ। ସେମିତି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ 12th ରଖାହେଇଛି, 10 ଭେକେନ୍ସି ଅଛି। ଆପଣଙ୍କର ସାଲେରୀ ରହିବ 18,000 ପର୍ ମନ୍ଥ। ଏକ୍ସପିରିଏନ୍ସ ଏଥିରେ 2-5 ବର୍ଷ ରଖାଯାଇଛି। ଜବ୍ ଲୋକେସନ୍ ଭୁବନେଶ୍ୱର। ୱାର୍କିଂ ଡେଟ୍ ଆପଣଙ୍କର ରଖାଯାଇଛି 12/6/2019। ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରଖାଯାଇଛି 12th ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଫ୍ରମ୍ ଏ ରିକଗ୍ନାଇଜ୍ଡ ବୋର୍ଡ। ପ୍ରିଫରେନ୍ସ ୱିଲ୍ ବି ଗିଭେନ୍ ଟୁ ଦୋଜ୍ ହୁ ହାଭ୍ 2 ଇୟର୍ସ ଅର୍ ମୋର୍ ୱାର୍କିଂ ଏକ୍ସପିରିଏନ୍ସ ଇନ୍ ହେଲ୍ଥ ଡିଜିଜ୍ ସର୍ଭେ ଆକ୍ଟିଭିଟିଜ୍ ଇନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ଇକ୍ୱିଭାଲେଣ୍ଟ ମଷ୍ଟ ବି ଏବୁଲ୍ ଟୁ ରିଡ୍ ଅର୍ ଇଂଲିଶ। ଆପଣ ନିଶ୍ଚୟ ଇଂଲିଶ୍ ରାଇଟ୍ ରିଡ୍ କରୁଥିବା ଦରକାର। ପିରିୟଡ୍ ଏଥିରେ ରଖାଯାଇଛି ଫର୍ ଏ ପିରିୟଡ୍ ଅଫ୍ 4 ମନ୍ଥସ୍ ଫ୍ରମ୍ ଜୁନ୍ ଟୁ ସେପ୍ଟେମ୍ବର୍ ସ୍ପ୍ରେଡ୍ ଓଭର୍ ପରେ ଆପଣଙ୍କର 4 ମନ୍ଥ ରଖାଯାଇଛି। ଏଇଟା ଆପଣଙ୍କ ସ୍ପ୍ରେଡ୍ ବି ହୋଇପାରେ, 2 ବର୍ଷ ପାଇଁ ଏକ୍ସଟେଣ୍ଡ ବି କରାଯାଇପାରେ। ଆପଣଙ୍କର ବୟସ ରଖାଯାଇଛି 25 ବର୍ଷ। ଟର୍ମସ୍ ଆଣ୍ଡ କଣ୍ଡିସନରେ ଆପଣଙ୍କୁ ଏଇ ନୋଟିଫିକେସନ୍ଟା ରେଫର୍ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜର୍ ରଖାଯାଇଛି ସିଲେକ୍ସନ୍ ୱିଲ୍ ବି ବେସ୍ଡ ଇଦର୍ ରିଟର୍ନ ଏକ୍ଜାମ୍ ଇଣ୍ଟରଭ୍ୟୁ କିମ୍ବା ରିଟର୍ନ ଏକ୍ଜାମ୍ ହିସାବରେ ଆପଣଙ୍କର ଚୟନ କରାଯିବ। ହାଉ ଟୁ ଆପ୍ଲାଏ ଦ କ୍ୟାଣ୍ଡିଡେଟ୍ ସାଲ୍ ବି ରିକ୍ୱାର୍ଡ ଟୁ ଆପିୟର୍ ଇନ୍ ଦ ଇଣ୍ଟରଭ୍ୟୁ ଆଟ୍ ଦେୟର୍ ଓନ୍ କଷ୍ଟ। ଆପଣଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ପୋଜେସିଂ ଦ ରିକ୍ୱାର୍ଡ କ୍ୱାଲିଫିକେସନ୍ ମେ ଆଟେଣ୍ଡ। ଆପଣ ଯଦି କ୍ୱାଲିଫିକେସନ୍ ଯେଉଁ ଏବୋ କ୍ୱାଲିଫିକେସନ୍ ଯେଉଁ କୁହାହୋଇଥିଲା ସେଇଟା ଅଛି ଆପଣ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କର ଏଥିରେ ଯେଉଁ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଅଛି ସେଇଟା ସେଥିରେ ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ। ଡକ୍ୟୁମେଣ୍ଟସ୍ ଆପଣଙ୍କର ସାର୍ଟିଫିକେଟ୍ ସବୁ ଲଗାଇବାକୁ ପଡ଼ିବ। CV ଏଲଙ୍ଗ୍ ୱିଥ୍ ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଦେବାକୁ ପଡ଼ିବ। ଆଉ ଆପଣଙ୍କୁ ଏଥିରେ ରିଜିଓନାଲ୍ ମେଡ଼ିକାଲ୍ ରିସର୍ଚ୍ଚ ସେଣ୍ଟର ଚନ୍ଦ୍ରଶେଖରପୁର ଭୁବନେଶ୍ୱର 751023 ଅନ୍ ଦ ଏବୋ ମେନ୍ସନ୍ ଡେଟ୍ ଆପଣଙ୍କୁ ଯାଇକି ଆଟେଣ୍ଡ କରିବାକୁ ପଡ଼ିବ। ଆପ୍ଲିକାଣ୍ଟ ସୁଡ୍ ରିପୋର୍ଟ ଟୁ ଦ ସେଣ୍ଟର 10:00 ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ ଯଦି ଆପଣ ଇଚ୍ଛୁକ ଅଛନ୍ତି ୱାକିଂ ଇଣ୍ଟରଭ୍ୟୁରେ। ବନ୍ଧୁଗଣ, ଏଇଟା ଥିଲା ଆପଣଙ୍କ ପାଇଁ 5 ଜବ୍ ଅପଡେଟ୍ସ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆଉ ଆପଣ ଯଦି ଏଲିଜିବଲ୍ ଅଛନ୍ତି ଏହିସବୁ ପୋଷ୍ଟ ପାଇଁ, ତାହେଲେ ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଲାଇକ୍ ମୋତେ ବେଶୀ ମୋଟିଭେଟ୍ କରେ ଏଇଭଳିଆ ନୂଆ ନୂଆ ଜବ୍ ଅପଡେଟ୍ସ ଆଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।